ଆଜି 30 ଏପ୍ରିଲ, ଶୁକ୍ରବାର। ଆଜିର 10ଟି ବଡ଼ ଖବର। ଏକ୍ଜିଟ୍ ପୋଲ୍କୁ ନେଇ ଜୋରଦାର ଚର୍ଚ୍ଚା। ମେ 2ରେ ଭୋଟ ଗଣତି ହେବାର ଥିବାବେଳେ ଆଜି ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍ ଆସିଯାଇଛି। ବୁଥ୍ ଫେରନ୍ତା ଲୋକଙ୍କ ମତାମତ ଆଧାରରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ଅନୁଯାୟୀ, ଆସାମରେ ବିଜେପି 75ରୁ 85 ଆସନ ପାଇବ, ଯେତେବେଳେ କି କଂଗ୍ରେସ 40ରୁ 50 ଆସନରେ ବାଜିମତ ମାରିବ। ସେହିପରି ଅନ୍ୟ ଦଳ 1ରୁ 2 ଆସନ ପାଇବେ ବୋଲି ଆକଳନ କରାଯାଇଛି। ଏବିପି ସି ଭୋଟରର ଆକଳନ ଅନୁସାରେ, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ବିଜୟୀ ହେବ। ଟିଏମ୍ସି ନିର୍ବାଚନରେ 152ରୁ 164 ଆସନରେ ଜିତିବ, ଯେତେବେଳେ କି ବିଜେପି 109ରୁ 121 ଆସନରେ ଜିତିବାର ସମ୍ଭାବନା ରହିଛି। ତେବେ କଂଗ୍ରେସ ଓ ଅନ୍ୟ ଦଳ 14ରୁ 25 ଆସନରେ ସୀମିତ ରହିବ। ଆସାମରେ ପୁଣି ଭୂମିକମ୍ପ। ଆଜି ଆସାମର ସୋନିତପୁରରେ ପୁଣି ଭୂମିକମ୍ପ ଅନୁଭୂତ ହୋଇଛି। ଅପରାହ୍ନ 4 ଘଣ୍ଟା 17 ମିନିଟ୍ ସମୟରେ 3.3 ତୀବ୍ରତାର ଭୂମିକମ୍ପ ସୋନିତପୁରରେ ସଂଘଟିତ ହୋଇଛି। ଆଜିର ଭୂମିକମ୍ପ ଗତକାଲିର ପରେ ଭୟାବହ ଭୂମିକମ୍ପ, ଯାହା 6.4 ତୀବ୍ରତାରେ ସଂଘଟିତ ହୋଇଥିଲା। ଏହା ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ଘରଦ୍ୱାର କ୍ଷତିଗ୍ରସ୍ତ ହେବା ସହିତ କିଛି ଲୋକ ଆହତ ହୋଇଥିଲେ। ସରକାରଙ୍କ ପକ୍ଷରୁ ତୁରନ୍ତ ଦିଆଯାଇଥିବା ରିପୋର୍ଟରେ କୌଣସି ମୃତାହତର ସୂଚନା ନଥିଲା ବେଳେ ତୀକ୍ଷ୍ଣତର ଗୁରୁତର ଆହତ ହୋଇଥିଲେ। ଏହାର ପ୍ରଭାବ ଗତକାଲି ପ୍ରାୟତଃ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଦେଖାଦେଇଥିଲା। ତୁରନ୍ତ ଭାରତ ଛାଡ଼। ଭାରତରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଏନେଇ ଆମେରିକା ସରକାରଙ୍କ ପକ୍ଷରୁ ତୁରନ୍ତ ଭାରତ ଛାଡ଼ି ଚାଲିଆସିବାକୁ ଆମେରିକୀୟ ନାଗରିକଙ୍କୁ କୁହାଯାଇଛି। ସେହିପରି ଆମେରିକାରୁ ଭାରତକୁ କେହି ନ ଯିବାକୁ ଆମେରିକା ପକ୍ଷରୁ ଆଡଭାଇଜରି ଜାରି ହୋଇଛି। ଭାରତରେ କରୋନା ସଂକ୍ରମଣ ଚାଲିଥିବାରୁ ସେଠାରେ ସବୁ ପ୍ରକାରର ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ସୀମିତ ହୋଇଯାଇଥିବା ଏଥିରେ କୁହାଯାଇଛି। ନାଗରିକମାନେ ଏବେ ଆମେରିକାକୁ ସିଧାସଳଖ ବିମାନ କିମ୍ବା ଭାୟା ପ୍ୟାରିସ ଓ ଫ୍ରାଙ୍କଫର୍ଟ ବିମାନ ଧରିପାରିବେ ବୋଲି ବୈଦେଶିକ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କୋଭିଡ୍ ଯୋଦ୍ଧାଙ୍କ ପାଇଁ ରାଜ୍ୟ ସରକାରଙ୍କ ଘୋଷଣା। ଡ୍ୟୁଟି ବେଳେ ମୃତ୍ୟୁ ହେଲେ ପରିବାରକୁ ମିଳିବ 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। କୋଭିଡ୍ ଯୋଦ୍ଧାଙ୍କ ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। କୋଭିଡ୍ ଡ୍ୟୁଟି ବେଳେ ମୃତ୍ୟୁ ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିବ ଆର୍ଥିକ ସହାୟତା। କାର୍ଯ୍ୟରତ ଯୋଦ୍ଧାଙ୍କ କରୋନାରେ ମୃତ୍ୟୁ ହେଲେ କୋଭିଡ୍ ଯୋଦ୍ଧାଙ୍କ ପରିବାରଙ୍କୁ ରାଜ୍ୟ ସରକାର ଦେବେ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଶରେ ଏବେ ସଂକ୍ରମଣ ବ୍ୟାପକ ହେବାରେ ଲାଗିଛି। କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର ଯୋଦ୍ଧାମାନେ ନିଜ ଜୀବନକୁ ବାଜିରେ ଲଗାଇ ଅନବରତ ସେବା ଯୋଗାଇ ଦେଉଛନ୍ତି। ତେଣୁ ସେମାନଙ୍କ ପାଇଁ ରାଜ୍ୟ ସରକାର ଆର୍ଥିକ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଡ୍ୟୁଟି ବେଳେ ମୃତ୍ୟୁ ହେଲେ କୋଭିଡ୍ ଯୋଦ୍ଧାଙ୍କ ପରିବାରଙ୍କୁ ମିଳିବ 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଦୂର ହେବ ଭାରତର ଶକ୍ତି ସଙ୍କଟ, ପ୍ରତିଷ୍ଠା ହେବ ବିଶ୍ୱର ସର୍ବବୃହତ ଆଣବିକ କେନ୍ଦ୍ର। ଭାରତରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସର୍ବବୃହତ ଆଣବିକ କେନ୍ଦ୍ର। ଫ୍ରାନ୍ସର ରାଜ୍ୟ ନିୟନ୍ତ୍ରିତ ଶକ୍ତି ଗୋଷ୍ଠୀ ଇଡିଏଫ୍ ଭାରତରେ ବିଶ୍ୱର ସର୍ବବୃହତ ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ନିର୍ମାଣରେ ସାହାଯ୍ୟ କରିବାକୁ ପଦକ୍ଷେପ ନେଇଛି। ଡି କକ୍ଙ୍କ ବିସ୍ଫୋରକ ଅର୍ଦ୍ଧଶତକ, ରାଜସ୍ଥାନକୁ ହରାଇଲା ମୁମ୍ବାଇ। ଏଠାରେ ଅନୁଷ୍ଠିତ ଆଇପିଏଲ୍ ମ୍ୟାଚ୍ରେ କ୍ୱିଣ୍ଟନ୍ ଡି କକ୍ଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ମୁମ୍ବାଇ ଇଣ୍ଡିଆନ୍ସ 7 ୱିକେଟରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 20 ଓଭରରେ 4 ୱିକେଟ୍ ବିନିମୟରେ 171 ରନ୍ ସଂଗ୍ରହ କରିଥିଲା। ଜବାବରେ 172 ରନ୍ ବିଜୟ ଲକ୍ଷ୍ୟକୁ ମୁମ୍ବାଇ 18.3 ଓଭରରେ 3 ୱିକେଟ୍ ହରାଇ ହାସଲ କରି ନେଇଥିଲା। କୁନାଲ ପାଣ୍ଡ୍ୟା 39 ରନ୍ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ପୂର୍ବରୁ ରାଜସ୍ଥାନ ଇନିଂସରେ ଜୋସ୍ ବଟଲର 41, ଯଶସ୍ୱୀ ଚହାଲ 32 ଓ ସଞ୍ଜୁ ସାମସନ୍ 42 ରନ୍ ଇନିଂସ ଖେଳିଥିଲେ। ରାଜସ୍ଥାନ 7ଟି ମ୍ୟାଚ୍ ଖେଳି 2ଟି ବିଜୟ ହାସଲ କରିଥିବା ବେଳେ ମୁମ୍ବାଇ 6 ମ୍ୟାଚ୍ରୁ 3 ବିଜୟ ହାସଲ କରିଛି। କୋଭିଡ୍ ପୀଡ଼ିତଙ୍କ ପାଇଁ ସହାୟତା ରାଶି ଘୋଷଣା କଲା ରାଜସ୍ଥାନ ରୟାଲ୍ସ ଟିମ୍। କରୋନା ଲଢ଼େଇରେ ଆଇପିଏଲ୍ ଟିମ୍ ରାଜସ୍ଥାନ ରୟାଲ୍ସ 7.5 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛି। ଏହା ଭାରତରେ କୋଭିଡ୍ ପୀଡ଼ିତଙ୍କୁ ଦିଆଯିବ। ତେବେ ରାଜସ୍ଥାନ ଲୋକଙ୍କୁ ପ୍ରାଥମିକତା ଦିଆଯିବ ବୋଲି ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଅକ୍ସିଜେନ୍ ସମସ୍ୟା ଦୂର କରିବା ପାଇଁ ଉଦ୍ୟମ କରାଯିବ ବୋଲି କୁହାଯାଇଛି। ରାଜସ୍ଥାନ ରୟାଲ୍ସ ଟିମ୍ ଓ ବ୍ରିଟିଶ ଏସିଆନ୍ ଟ୍ରଷ୍ଟ ମିଳିତ ଭାବେ ଏହି କାର୍ଯ୍ୟ କରିବେ। ସୂଚନାଯୋଗ୍ୟ, ପୂର୍ବରୁ ପ୍ୟାଟ୍ କମିନ୍ସ 50,000 ଆମେରିକୀୟ ଡଲାର ଏବଂ ବ୍ରେଟ୍ ଲି 41 ଲକ୍ଷ ଟଙ୍କା ମୂଲ୍ୟର ବିଟ୍ କଏନ୍ ଘୋଷଣା କରିଥିଲେ। କମୁନି ତାତି, 40 ଡିଗ୍ରୀ ଉପରେ ରାଜ୍ୟର 12 ସହର। ତାତି କରୁଛି କଲବଲ। ସାରା ରାଜ୍ୟରେ ଲଗାତାର କିଛିଦିନ ଧରି ଉପରମୁହାଁ ରହିଛି ପାରଦ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଆଉଟୁପାଉଟୁ ହେଲେଣି ଲୋକେ। ଆଜି ରାଜ୍ୟର 12 ସହର 40 ଡିଗ୍ରୀ ଉପରେ ରହିଛି। ତେବେ 43.1 ଡିଗ୍ରୀ ତାପମାତ୍ରା ସହ ସୋନପୁର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ବାଲେଶ୍ୱରରେ ତାପମାତ୍ରା 34.4 ଡିଗ୍ରୀ ଥିବା ବେଳେ ଚାନ୍ଦବାଲିରେ 37.1, କଟକରେ 36.6, ପାରାଦୀପରେ 32.5, ଭୁବନେଶ୍ୱରରେ 38.3, ଗୋପାଳପୁରରେ 33, ପୁରୀରେ 32.8, ଅନୁଗୁଳରେ 40.1, ବାରିପଦାରେ 38, ଝାରସୁଗୁଡ଼ାରେ 41, କେନ୍ଦୁଝରରେ 37.4, ସମ୍ବଲପୁରରେ 41.2, ସୁନ୍ଦରଗଡ଼ରେ 42, ହୀରାକୁଦରେ 40.3, ତାଳଚେରରେ 40.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।